ବର୍ଷା ଦିନେ ଗାଁରେ ଥିଲେ କେମିତି ମଜା ଲାଗେ। ଚାଲ ଏଇ ଭିଡିଓରେ ଦେଖଉଛି। ଆମେ ଗଲେ ସିଆଲା 3 ଦିନ ହେଲା ହଳହଳେଇକି ବର୍ଷା ଆସୁଛି ଯେ ଆସୁଛି ଧୀର ଆସୁଛି। ଜୋର ରାସ୍ତେ ବି ନାହିଁ। ସେଥିପାଇଁ ଘୁଗି ଜାଲଟା ନେଇକିରି ଜୁତି କରିକିରି ଓଡ଼ି ଦେଲେ। ଦଣ୍ଡକିରି ମାଛ ଗା ଡରବେନି କହି ତାଲ ଭଡରା ଗା ଦୁଇଟା ଜାକି ଦେଲେ। ପୁରା ଖତରନାକ ବାଲା ଭିଉ ଆସୁଥିଲା। ହେଲେ ଆମର ପାଖରେ ଆଇଫୋନ ନଥିଲା, କାହିଁକି ନା ଆମେ ଗରିବ ପିଲା। ସେଥିପାଇଁ ଭିଡିଓର କ୍ୱାଲିଟି ହିଁ ନଥିଲା। ଅଧଘଣ୍ଟା ପରେ ଜାଲ ଦେଖିବା ପାଇଁ ଗଲେ। ସିଆଲା ବିଷାକ୍ତ ଢୁଣ୍ଡ ଲାଗିଥିଲା। ତାକୁ ଘୁରେଇ ଫିଙ୍ଗିଲେ। ବିଲରେ ସମୁଦ୍ର ଭଳିଆ ପାଣି ଠିଆ ହେଇଥିଲା। ତାର ଟିକେ ମଜା ନେଲେ। ଆମର ଜଗା ବି ସୋନବାଜି ମାରବ କହି ଦୌଡ଼ି ଆସିଲା। ସେଲା କାଦ ଭିତରେ ପଶିଗଲା। ଜାଲରେ ମାଛ ନଥିଲା, ହେଲେ ଏତକିଗା ପେଟେସ ଖାଙ୍କଡି ଥିଲା। ତାକୁ ଜୋରରେ ପୁରେଇକି ଜଗାକୁ ଧରେଇ ଦେଲେ।